ଆଜି ଇଚ୍ଛା ହେଲା ଭାତ ସାଙ୍ଗକୁ ଟିକେ ଚିଙ୍ଗୁଡ଼ି ଝୋଳ ଖାଇବା ପାଇଁ। ଭାଇ ବଜାର ଗଲେ ଆଉ ସାଙ୍ଗେ ସାଙ୍ଗେ ବଜାରରୁ ବଡ଼ ବଡ଼ ସାଇଜ୍ର ଚିଙ୍ଗୁଡ଼ି ଆମ ପାଇଁ ନେଇ ଆସିଲେ। ତାପରେ ଆରମ୍ଭ ହୋଇଗଲା ମୋ କାମ। ମୁଁ ବସି ଭଲ ଭାବରେ ଚିଙ୍ଗୁଡ଼ିର ଚୋପା ସବୁ ଛଡ଼େଇବାକୁ ଲାଗିଲି। ଆଉ ଚୋପା ଛଡ଼େଇ ସାରିଲା ପରେ ତାକୁ ଭଲସେ ଧୋଇ ଦେଇ ଗୋଟେ ଜାଗାକୁ ବାହାର କରିଦେଲି। ଏହାପରେ ଚିଙ୍ଗୁଡ଼ି ଗୁଡ଼ିକ ତେଲରେ ଭଲ ଭାବରେ ଛାଣିଦେଲି। ବର୍ଷା ଦେଇଙ୍କୁ କହିଲି ଟିକେ ମସଲା ପ୍ରିପେୟାର କରିବା ପାଇଁ। ସେ ଆଳୁ କାଟିଲେ, ତାପରେ ମସଲା ପ୍ରିପେୟାର କଲେ। ମସଲାକୁ ଭଲ ଭାବରେ ଛେଚିଦେଲେ। ଏହାପରେ ଆଳୁ, ଟମାଟୋ, ପିଆଜ ଆଉ କୁଟା ମସଲା ରେଡ଼ି ହେଇଗଲା। ତାପରେ ଚିଙ୍ଗୁଡ଼ି ବି ସେଠି ଭଲ ଭାବରେ ଭଜା ହୋଇସାରିଥିଲା। ଏହାପରେ ଆଳୁକୁ ବି ଟିକେ ହାଲକା ଭାଜି ନେଲି। ଏବେ ତେଲ ପକାଇ ପିଆଜ ଆଉ ବଟା ମସଲାକୁ ପକାଇଦେଲି। କିଛି ସମୟ ବଟା ମସଲାକୁ ଟିକେ ଘାଣ୍ଟି ଦେଲା ପରେ ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡକୁ ସେ ମସଲାରେ ପକାଇ ଦେଇକି ଟିକେ ସମୟ ପାଇଁ ଛାଡ଼ିଦେଲି। ଆଉ ତାପରର ପ୍ରୋସେସ୍ ରେକର୍ଡ କରିବା ପାଇଁ ମୋର ଟିକେ ବି ମନେ ନାହିଁ, ଭୁଲିଗଲି ମୁଁ। ତାପରେ ମୁଁ ମସଲାରେ ଟମାଟୋ ପକେଇଲି। ଟମାଟୋକୁ ଭଲସେ କଷି ସାରିଲା ପରେ ସେଥିରେ ଆଳୁ ପକେଇଲି। ଆଳୁ ପକେଇ ସାରିବା ପରେ ଟିକେ ପାଣି ଦେଇଦେଲି। ପାଣି ଭଲସେ ଫୁଟିଗଲା ପରେ ମୁଁ ଚିଙ୍ଗୁଡ଼ିକୁ ସେଥିରେ ଛାଡ଼ିଦେଲି। ତାପରେ ଚିଙ୍ଗୁଡ଼ି ଗୁଡ଼ିକ ଫୁଟିବାକୁ ଲାଗିଲେ ଟପ୍ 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 ହୋଇକି। ତାପରେ ଚିଙ୍ଗୁଡ଼ି ଭଲସେ ଫୁଟି ହେଇଗଲା ପରେ ରେଡ଼ି ହେଇଗଲା ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ, କେତେ ନାଲି ନାଲି ଚିଙ୍ଗୁଡ଼ି ତରକାରୀ ହେଇଛି। ଆଉ ଖାଲି ଚିଙ୍ଗୁଡ଼ି ତରକାରୀ ଦେଇକି ଭାତ ଖାଇ ହେବନି, ସେଥିପାଇଁ ଗୋଟେ ସାଇଡ୍ ଆଇଟମ୍ ନିହାତି ଦରକାର। ତ ବର୍ଷା ଦେଇ ଆଚାର ଆଉ ପିଆଜକୁ ଭଲ ଭାବରେ ଦଳିଦେଲେ। ବର୍ଷା ଦେଇ ଆଚାର ପିଆଜ ଭଲ ଭାବରେ ଦଳିଦେବା ପରେ ଆମର ଆଇଟମ୍ ପ୍ରସ୍ତୁତ ହେଇଗଲା। ସାଇଡ଼୍ରେ ଅଛି ଆଚାର ଆଉ ପିଆଜ, ଚିଙ୍ଗୁଡ଼ି ବି ଅଛି ଆଉ ଭାତ ବି ଅଛି। ଏବେ ଆମେ ବସିକି ଆରାମସେ ଖାଇଲୁ ଭାତ ଆଉ ଚିଙ୍ଗୁଡ଼ି ତରକାରୀ।